ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ପଢ଼ିବା। ଏଥିରେ ଆମେ ଯାହା ପଢ଼ିବା ସେସବୁକୁ ଟିକେ ଭଲ ଭାବରେ ଦେଖିନିଅ। ପ୍ରଥମଟି ହେଲା ଆମ ଚତୁଃପାର୍ଶ୍ୱର ଗତିଶୀଳ ବସ୍ତୁ, ଦ୍ୱିତୀୟଟି ହେଲା ଗତିର ପ୍ରକାରଭେଦ ଏବଂ ତୃତୀୟଟି ହେଲା ଗୋଟିଏ ବସ୍ତୁରେ ଏକାଧିକ ଗତି। ଏଠାରେ କେତେକ ଭିଡ଼ିଓ ଏବଂ କେତେକ ଫଟୋ ଦେଖାଇ ଦିଆଯାଇଛି। ଏଥିରେ ଦେଖ, ଅନେକ ଗୁଡ଼ିଏ ବସ୍ତୁ ଦେଖାଯାଉଛନ୍ତି ଏବଂ ତା ମଧ୍ୟରୁ କେତେ ଗୁଡ଼ିଏ ଗତିଶୀଳ ଅଛନ୍ତି ଆଉ କେତେ ଗୁଡ଼ିଏ ସ୍ଥିର ଅଛନ୍ତି। ତାହେଲେ ଏସବୁକୁ ଦେଖି ତୁମେମାନେ ଚିନ୍ତା କର ଯେ ଏଥିରୁ କେଉଁମାନେ ଗତିଶୀଳ ଅଛନ୍ତି ଏବଂ କେଉଁମାନେ ସ୍ଥିର ଅଛନ୍ତି। ଏମିତି ତ ଆମେ ଆମ ଚତୁଃପାର୍ଶ୍ୱରେ ଅନେକ ବସ୍ତୁ ବା ପଦାର୍ଥ ଦେଖିବାକୁ ପାଇବା, ଯେଉଁମାନଙ୍କ ମଧ୍ୟରୁ ଅନେକ ଗତିଶୀଳ ଅଟନ୍ତି ଆଉ କେତେକ ସ୍ଥିର ମଧ୍ୟ ଅଟନ୍ତି। ତାହେଲେ ଏଇ ଗତିଶୀଳ ବସ୍ତୁକୁ ନେଇ ଆମେ ଆଜି ପାଠଟି ପଢ଼ିବା। ତାହେଲେ ପାଠଟିର ନାଁ ହେଉଛି ଗତି। ଗତି ପାଠରେ ଆମେ ଦେଖିବା ଯେ ଗତି କାହାକୁ କୁହାଯାଏ। ଆମ ଚତୁଃପାର୍ଶ୍ୱରେ ଥିବା ଛବି ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର ବା ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ବସ୍ତୁକୁ ଭଲ ଭାବରେ ଅନୁଧ୍ୟାନ କର ଏବଂ ତୁମେ ଜାଣିପାରିବ ଯେ ଏମାନଙ୍କ ମଧ୍ୟରୁ କେଉଁମାନେ ଗତି କରୁଛନ୍ତି ଏବଂ କେଉଁମାନେ ସ୍ଥିର ଅଛନ୍ତି। ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ଗତି କରନ୍ତି ଏବଂ ଯେଉଁମାନେ ଗତି କରନ୍ତି ନାହିଁ, ସେମାନଙ୍କୁ ନେଇ ଆମେ ଏହି ତାଲିକା ପ୍ରସ୍ତୁତ କରିବା। ଗତିଶୀଳ ବସ୍ତୁ ଏବଂ ସ୍ଥିର ବସ୍ତୁ, ଏମାନଙ୍କୁ ନେଇ ଆମେ ଭିନ୍ନ ଭିନ୍ନ ତାଲିକା ପ୍ରସ୍ତୁତ କରିବା। ଦେଖ, ତୁମ ବହିରେ ଏକ ସାରଣୀ ଦିଆଯାଇଛି। ସେଥିରେ ଆମେ ଗତିଶୀଳ ବସ୍ତୁ ଏବଂ ସ୍ଥିର ବସ୍ତୁର ତାଲିକା ପ୍ରସ୍ତୁତ କରିବା। ଦେଖ, ଆମେ ଏଠାରେ ସ୍ଥିର ବସ୍ତୁ ଏବଂ ଗତିଶୀଳ ବସ୍ତୁର ତାଲିକା ପ୍ରସ୍ତୁତ କରିଛନ୍ତି। ସ୍ଥିର ବସ୍ତୁ କହିଲେ ଆମେ କେଉଁଗୁଡ଼ିକୁ ନେବା? ଘର, ଗଛ, ପର୍ବତ, ପାଳଗଦା, ଟେବୁଲ, ପୋଖରୀ ଇତ୍ୟାଦି। ସେହିପରି ଗତିଶୀଳ ବସ୍ତୁ କହିଲେ ଆମେ କେଉଁଗୁଡ଼ିକୁ ନେଇପାରିବା? ପକ୍ଷୀ, ମଣିଷ, ଗାଡ଼ି, ସାଇକେଲ, ମାଛ, ବସ୍ ଇତ୍ୟାଦି। ଏହା ବ୍ୟତୀତ ଆହୁରି ଏପରି ଅନେକ ବସ୍ତୁ ଅଛନ୍ତି, ସ୍ଥିର ବସ୍ତୁ ଏବଂ ଗତିଶୀଳ ବସ୍ତୁରେ ଉଦାହରଣ ହୋଇପାରିବେ। ବର୍ତ୍ତମାନ ତୁମେମାନେ ଏହି ଭିଡ଼ିଓଟିକୁ ଦେଖ। ଏଥିରେ ଗୋଟିଏ ବାଳକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରୁଛି। ଠିକ୍ ସେହିପରି ବର୍ତ୍ତମାନ ଗୋଟିଏ ଝିଅ କ ସ୍ଥାନରୁ ଖ ସ୍ଥାନକୁ ନିଜର ସ୍ଥାନ ପରିବର୍ତ୍ତନ କଲା ଏବଂ ଗୋଟିଏ ଗାଡ଼ି ଏ ବିନ୍ଦୁରୁ ବି ବିନ୍ଦୁକୁ ନିଜର ଗତି ପରିବର୍ତ୍ତନ କଲା ବା ସ୍ଥାନ ପରିବର୍ତ୍ତନ କଲା। ଏଥିପାଇଁ ସେମାନଙ୍କୁ କିଛି ସମୟ ଲାଗିଲା। ଏହି ସମୟ ଅନୁସାରେ ବା ନିର୍ଦ୍ଦିଷ୍ଟ ସମୟ ଅନୁସାରେ ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଇଥାଏ। ତୁମ ବହିରେ ଏଭଳି ଅନେକ ଚିତ୍ର ଦିଆଯାଇଛି। ସେଠାରେ ମଧ୍ୟ କିଛି ସ୍ଥିର ଅଛନ୍ତି ଏବଂ କିଛି ଗତିଶୀଳ ଅଛନ୍ତି। ଦେଖ, ଗୋଟିଏ କୁକୁଡ଼ାର ଚିତ୍ର ଦିଆଯାଇଛି। ସେ କୁକୁଡ଼ାଟି ପୂର୍ବରୁ ଯେଉଁ ସ୍ଥାନରେ ଥିଲା, ପରବର୍ତ୍ତୀ ଚିତ୍ରକୁ ଆସିଲା ବେଳେ ତାହା ନିଜର ସ୍ଥାନ ପରିବର୍ତ୍ତନ କରିସାରିଛି। ସେହିଭଳି ଗୋଟିଏ ସାଇକେଲ ଚିତ୍ର ଦିଆଯାଇଛି। ସାଇକେଲଟି ମଧ୍ୟ ନିଜ ସ୍ଥାନ ପରିବର୍ତ୍ତନ କରିଛି ଏବଂ ଗୋଟିଏ କାର ଚିତ୍ର ଦିଆଯାଇଛି। କାରଟି ମଧ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କିଛି ସ୍ଥାନ ପରିବର୍ତ୍ତନ କରିଛି। ତାହେଲେ ଏଇ ଯେଉଁମାନେ ସ୍ଥାନ ପରିବର୍ତ୍ତନ କରିଛନ୍ତି, ସେମାନଙ୍କୁ ଗତିଶୀଳ ବସ୍ତୁ ବୋଲି କହିପାରିବା ଏବଂ ଯେଉଁମାନେ ସ୍ଥାନ ପରିବର୍ତ୍ତନ ନ କରି ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ହୋଇ ରହିଛନ୍ତି, ସେମାନଙ୍କୁ ଆମେ ସ୍ଥିର ବସ୍ତୁ ଭାବରେ ଗ୍ରହଣ କରିପାରିବା। ତେବେ ଏଥିରୁ ଆମେ କ'ଣ ଜାଣିଲେ? ସମୟ ଅନୁସାରେ ବସ୍ତୁ ବା ଏହାର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ ଏବଂ ଯେଉଁ ବସ୍ତୁ ସମୟ ସହ ନିଜର ସ୍ଥାନ ପରିବର୍ତ୍ତନ କରେ, ତାକୁ ଗତିଶୀଳ ବସ୍ତୁ ବୋଲି କୁହାଯାଏ। ଯେଉଁ ବସ୍ତୁ ସମୟ ସହ ନିଜର ସ୍ଥାନ ପରିବର୍ତ୍ତନ କରେ ନାହିଁ, ତାହାକୁ ସ୍ଥିର ବସ୍ତୁ କୁହାଯାଏ। ବର୍ତ୍ତମାନ ଏହି ଚଳଚଞ୍ଚଳ ରାସ୍ତାଟିକୁ ଦେଖ। ଏହି ଚିତ୍ରରୁ ସ୍ଥିର ବସ୍ତୁ ଆଉ ଗତିଶୀଳ ବସ୍ତୁ ଗୁଡ଼ିକର ଆମେ ତାଲିକା ପ୍ରସ୍ତୁତ କରିବା। ଲକ୍ଷ୍ୟ କର, ଏଠାରେ କାର, ମୋଟର ସାଇକେଲ, ଅଟୋ ରିକ୍ସା ଇତ୍ୟାଦି ଗତିଶୀଳ ଅଟନ୍ତି। ଏମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି। କିନ୍ତୁ ସେହି ପରିସ୍ଥିତିରେ, ସେହି ସମୟରେ ବ୍ରିଜ୍, ବତି ଖୁଣ୍ଟ, ଘର, ଜେବ୍ରା କ୍ରସିଂ ଏଗୁଡ଼ିକ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି ନାହିଁ। ତାହେଲେ ଯେଉଁଗୁଡ଼ିକ ସ୍ଥାନ ପରିବର୍ତ୍ତନ କରନ୍ତି ନାହିଁ, ସେମାନେ ହେଲେ ସ୍ଥିର ବସ୍ତୁ। ଯେଉଁମାନେ ସ୍ଥାନ ପରିବର୍ତ୍ତନ କରନ୍ତି, ସେମାନଙ୍କୁ ଆମେ କ'ଣ କହିବା ନା ଗତିଶୀଳ ବସ୍ତୁ। ବୁଝିହେଲା? ଦେଖ, ଏଠାରେ କିଛି ସ୍ଥିର ବସ୍ତୁର ନାମ ଦିଆଯାଇଛି ଏବଂ ରାସ୍ତା ଦୁର୍ଘଟଣାକୁ ରୋକିବାରେ ଏମାନଙ୍କର ଭୂମିକା କ'ଣ ହେଇପାରେ, ସେ ବିଷୟରେ ଆମେ ଆଲୋଚନା କରି ଲେଖିବା। ପ୍ରଥମରେ ଦିଆଯାଇଛି ଜେବ୍ରା କ୍ରସିଂ। ଏହା ପଦଯାତ୍ରୀମାନଙ୍କୁ ରାସ୍ତା ପାର କରିବାରେ ସହାୟକ ହୋଇଥାଏ। ଦ୍ୱିତୀୟରେ ଦିଆଯାଇଛି ରାସ୍ତା ମଝିରେ ଧାଡ଼ିରେ ଲଗାଯାଇଥିବା ବୁଦାଳିଆ ଗଛ। ଏହାଦ୍ୱାରା କ'ଣ ହୁଏ ନା ରାତ୍ରିରେ ବିପରୀତ ଦିଗରୁ ଆସୁଥିବା ଗାଡ଼ିର ଆଲୁଅ ଅପର ପାର୍ଶ୍ୱରେ ଯାଉଥିବା ଚାଳକର ଆଖିରେ ପଡ଼େ ନାହିଁ। ସେହିଭଳି 3 ନମ୍ବରରେ ଦିଆଯାଇଛି ଟ୍ରାଫିକ୍ ଲାଇଟ୍। ଏହାର କାମ କ'ଣ ନା ଏହା ଯାନବାହନମାନଙ୍କୁ ରୋକିବା, ଅପେକ୍ଷା କରିବା ଏବଂ ଆଗକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥାଏ। ରାସ୍ତାର ସଂକେତ। ରାସ୍ତାର ବିଭିନ୍ନ ଅବସ୍ଥା, ଦିଗ ଆଦି ପାଇଁ ଚାଳକକୁ ପୂର୍ବରୁ ସୂଚନା ଦିଆଯାଏ ଓ ସଚେତନ କରାଯାଇଥାଏ। ତୁମେମାନେ ଘଣ୍ଟା, ସିଲେଇ ମେସିନ୍ ଓ ବିଦ୍ୟୁତ ପଙ୍ଖା ଇତ୍ୟାଦି ଦେଖିଥିବ। ଏହି ବସ୍ତୁ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ ଗତି କରନ୍ତି କି? ଏମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ ଗତି ନ କଲେ ମଧ୍ୟ ଏମାନଙ୍କର ବିଭିନ୍ନ ଅଂଶ ଗୁଡ଼ିକ ଗତି କରିଥାନ୍ତି, ସମୟ ଅନୁସାରେ ଗତି କରିଥାନ୍ତି। ଯେମିତିକି ଘଣ୍ଟାର କଥା ନେବା, ଘଣ୍ଟାର ସେକେଣ୍ଡ କଣ୍ଟା, ମିନିଟ୍ କଣ୍ଟା, ଘଣ୍ଟା କଣ୍ଟା ଇତ୍ୟାଦି ଗତି କରିଥାନ୍ତି। ସେହିଭଳି ବିଦ୍ୟୁତ ପଙ୍ଖାର ବ୍ଲେଡ଼ ଗତି କରିଥାଏ। ଉପର ଆଲୋଚନାରେ ଆମେ ଜାଣିଲେ ଯେ ସମୟ ଅନୁସାରେ ବସ୍ତୁ ବା ଏହାର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଗତିର ପ୍ରକାର ଭେଦ, ଅର୍ଥାତ୍ ଗତି କେତେ ପ୍ରକାର ଓ କ'ଣ କ'ଣ, ସେସବୁ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ତ୍ତମାନ ତୁମେମାନେ ବହିରେ ଦିଆଯାଇଥିବା ଏହି ଚିତ୍ର ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଦିଆଯାଇଛି, ରୋଡ଼ରେ କିଛି ଯାନବାହନ ଗତି କରୁଛି ଏବଂ ଶଗଡ଼ଟିଏ ଗତି କରୁଛି ଏବଂ ଦ୍ୱିତୀୟ ଚିତ୍ରରେ ଅଛି କିଛି ଲୋକ ମାର୍ଚ୍ଚ ପାଷ୍ଟ କରି ଯାଉଛନ୍ତି, ଏକ ସୈନ୍ୟବାହିନୀ। ଦ୍ୱିତୀୟ ତୃତୀୟ ଚିତ୍ରରେ ଅଛି ଗୋଟିଏ ଗଛରୁ ଫଳଟିଏ ତଳକୁ ଖସି ପଡ଼ୁଛି। ଚତୁର୍ଥ ଚିତ୍ରରେ ଅଛି ଗୋଟିଏ ପିଲା ଦୌଡ଼ୁଛି। ତାହେଲେ ଏ ଚିତ୍ର ଗୁଡ଼ିକରୁ ଆମେ କ'ଣ ଦେଖିଲେ? ବର୍ତ୍ତମାନ ଆମେ ଏହା ପାଇଁ ଏକ ଭିଡ଼ିଓ ଦେଖିବା। ତାହେଲେ ପିଲାମାନେ, ଆମେ ଏଠି କ'ଣ ଦେଖିଲେ ନା ରାସ୍ତାରେ ଯାଉଥିବା ଗାଡ଼ି ଗୁଡ଼ିକ କିପରି ଗତି କରୁଛନ୍ତି ନା ସେମାନେ ଏକ ସରଳ ରେଖାରେ ଗତି କରୁଛନ୍ତି ଏବଂ ଅନ୍ୟ ଯେଉଁ ଭିଡ଼ିଓଟି ଆମେ ଦେଖିଲେ, ସେଠାରେ ଏକ ସୈନ୍ୟବାହିନୀ କ'ଣ କରୁଛନ୍ତି ନା ମାର୍ଚ୍ଚ ପାଷ୍ଟ କରୁଛନ୍ତି। ସେମାନଙ୍କର ଗତିକି ମଧ୍ୟ ଭଲ ଭାବେ ଲକ୍ଷ୍ୟ କର, ସେମାନେ ମଧ୍ୟ ଏକ ସରଳ ରେଖାରେ ଗତି କରୁଛନ୍ତି। ତାହେଲେ ଏଇ ଯେଉଁ ଗତି ଗୁଡ଼ିକୁ ଆମେ କ'ଣ କହିଥାଉ ନା ସରଳ ରୈଖିକ ଗତି। ତୁମ ବହିରେ ଯେଉଁ ଦିଆଯାଇଛି ଚିତ୍ର, ଗଛରୁ ଫଳ ପଡ଼ିବା କିମ୍ବା ଗୋଟିଏ ପିଲା ଦୌଡ଼ିବ, ତାହେଲେ ଏସବୁ ମଧ୍ୟ ହେଉଛି ଗୋଟିଏ ଗୋଟିଏ ସରଳ ରୈଖିକ ଗତି। ତାହେଲେ ଗତିର ପ୍ରଥମ ଭାଗ ବିଭାଗଟି ହେଲା କ'ଣ ନା ସରଳ ରୈଖିକ ଗତି। ବର୍ତ୍ତମାନ ତୁମେମାନେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଇଠି ଦେଖ, ଗୋଟିଏ ଫ୍ୟାନ୍ ବୁଲୁଛି। ଖ ଚିତ୍ରରେ ଅଛି ଗୋଟିଏ ଆମର ଦୋଳି ବୁଲୁଛି ଏବଂ ଏଇଠି ଗୋଟିଏ ଲୋକ କ'ଣ କରୁଛି ନା ବେଙ୍ଗଳା ପକଉଛି। ତାହେଲେ ଦେଖିଲ, ଏଇ ଯେଉଁ ଫ୍ୟାନ୍ର ଗତି କିମ୍ବା ଦୋଳିର ଗତି କିମ୍ବା ଆମର ବେଙ୍ଗଳା ଯେଉଁ ପକଉଛି, ଏମାନଙ୍କ ଗତି ପୂର୍ବ ଭଳି ସରଳ ରୈଖିକ ଗତି ହେଇପାରିବ କି? ଭଲ ଭାବେ ଲକ୍ଷ୍ୟ କର, ଏମାନେ ନିଜର ସ୍ଥାନ ପରିବର୍ତ୍ତନ କରୁନାହାନ୍ତି। ଏମାନଙ୍କର ବିଭିନ୍ନ ଅଂଶ ସ୍ଥାନ ପରିବର୍ତ୍ତନ କରୁଛି ଏବଂ ଏମାନେ ଗୋଟିଏ ଅକ୍ଷ ଚାରିପଟେ ବୁଲୁଛନ୍ତି। ବିଦ୍ୟୁତ ପଙ୍ଖାଟି ଏକ ଅକ୍ଷ ଚାରିପଟେ ବୁଲୁଛି ଏବଂ ଏହାର ବ୍ଲେଡ଼ ଗୁଡ଼ିକ ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ସେଭଳି ଆମର ଏଇ ଯେଉଁ ଦୋଳି ଅଛି, ଦୋଳିରେ ଘୋଡ଼ା ଗୁଡ଼ିକ ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ଅକ୍ଷଦଣ୍ଡଟି ସ୍ଥିର ଅଛି। ସେଇଭଳି ବେଙ୍ଗଳା ପକାଉଥିବା ଏ ଲୋକଟିକୁ ଲକ୍ଷ୍ୟ କର। ଏଇଠି ବଳଦ ଏବଂ ଲୋକ ସେଇ ଯେଉଁ ମେଢ଼ି ଖୁଣ୍ଟି ଚାରିପଟେ ବୁଲୁଛନ୍ତି। ମନେ ରହିଲା? ତାହେଲେ ଏ ପ୍ରକାର ଗତିକୁ ଆମେ କ'ଣ ବୋଲି କହିବା ନା ଏ ପ୍ରକାର ଗତିକୁ ଆମେ ଆବର୍ତ୍ତୀ ଗତି ବୋଲି କହିପାରିବା। ଏ ପ୍ରକାର ଗତି ଆମେ ଆଉ କେଉଁଠାରେ ଦେଖିବାକୁ ପାଇବା ନା ମନେ ପକାଅ, ଆମର ପୃଥିବୀ ତାର ନିଜର ଅକ୍ଷ ଚାରିପଟେ ବୁଲୁଛି, ଯାହାଫଳରେ ଆମର ଦିନ ରାତି ହେଇଥାଏ। ତାହେଲେ ଯେଉଁ ଦିନ ରାତି ହେଉଥିବା ସମୟରେ ପୃଥିବୀ ଯେଉଁ ନିଜ ଅକ୍ଷ ଚାରିପଟେ ବୁଲେ, ଏହାକୁ କ'ଣ କୁହାଯାଏ ନା ଆବର୍ତ୍ତୀ ଗତି କୁହାଯାଏ। ତାହେଲେ ଏଇ ଆବର୍ତ୍ତୀ ଗତି ମଧ୍ୟ ହେଉଛି ଆମର ଏହାର ଉଦାହରଣ ହେଇପାରିବ। କିନ୍ତୁ ମନେ ରଖ ପିଲାମାନେ, ପୃଥିବୀର ଆବର୍ତ୍ତୀ ଗତି ହେଉଛି ଏହାର ଉଦାହରଣ, କିନ୍ତୁ ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ବୁଲେ କକ୍ଷପଥରେ, ସେତେବେଳେ ତାହା କିନ୍ତୁ ଆବର୍ତ୍ତୀ ଗତି ବୋଲି କୁହାଯିବ ନାହିଁ। ତାହାକୁ ଆମେ କ'ଣ ବୋଲି କହିବା ନା ତାହାକୁ ବୃତ୍ତୀୟ ଗତି ବା ଘୂର୍ଣ୍ଣନ ଗତି ବୋଲି କହିପାରିବା। ବୃତ୍ତୀୟ ଗତିର ପରୀକ୍ଷା କରିବା ପାଇଁ ଆମେ ଆଉ ଏକ ଚେଷ୍ଟା କରିବା। ତୁମେ ଅଧ ମିଟରର ସୁତୁଲିଟିଏ ନିଅ, ତାହାର ଗୋଟିଏ ପାଖରେ ଗୋଟିଏ ଗୋଲ ଆଳୁକୁ କଣା କରି ବାନ୍ଧ। ସେହି ସୁତୁଲିର ଅନ୍ୟ ମୁଣ୍ଡକୁ ଆଙ୍ଗୁଠିରେ ଗୁଡ଼ାଇ ଘୁରାଅ। ଏହି ଆଳୁ କିପରି ଗତି କରୁଛି ଲକ୍ଷ୍ୟ କର। ତୁମ ଆଙ୍ଗୁଠି ଠାରୁ ସେହି ଆଳୁର ଦୂରତା ସବୁବେଳେ ସମାନ ରହିଥାଏ। ଏହି ପ୍ରକାର ଗତିକୁ ବୃତ୍ତୀୟ ଗତି ବୋଲି କୁହାଯାଏ। ତାହେଲେ ଆମେ ଯେଉଁ ଦେଖିଲେ କ'ଣ ନା ବିଦ୍ୟୁତ ପଙ୍ଖାର ଗତି, ଆମେ ସେଟାକୁ ଆବର୍ତ୍ତୀ ଗତି ବୋଲି କହିଥିଲେ। ଯଦି ଆମେ ବ୍ଲେଡ଼ ଗୁଡ଼ିକର ଗତିକୁ ଲକ୍ଷ୍ୟ କରିବା, ତାହେଲେ ଏହା ମଧ୍ୟ ଆମର ବୃତ୍ତୀୟ ଗତିର ଉଦାହରଣ ହେଇପାରିବ। ମେଢ଼ି ଖୁଣ୍ଟ ଚାରିପଟେ ବୁଲୁଥିବା ବଳଦ, ଏମାନଙ୍କର ଗତି ମଧ୍ୟ ଲକ୍ଷ୍ୟ କର ଯେ ଏମାନେ ଏକ ନିର୍ଦ୍ଦିଷ୍ଟ ଦୂରତାରେ ରହି ଘୂର୍ଣ୍ଣନ କରୁଛନ୍ତି ଅକ୍ଷ ଚାରିପଟେ। ତେଣୁକରି ଏହାକୁ ମଧ୍ୟ ଆମେ ବୃତ୍ତୀୟ ଗତିର ଉଦାହରଣ ରୂପେ ଗ୍ରହଣ କରିପାରିବା। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, କିଛି ପିଲା ଗଛ ଡାଳରେ ବନ୍ଧା ହୋଇଥିବା ଦୋଳିରେ ଝୁଲୁଛନ୍ତି। ଏଇ ଦୋଳିର ଗତିକୁ ଲକ୍ଷ୍ୟ କର। ଏହା ଗୋଟିଏ ଦୋଳାୟମାନ ବସ୍ତୁ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସିଏ କ'ଣ କରୁଛି ନା ତାର ଗତିକୁ ପୁନରାବୃତ୍ତି କରୁଛି। ପ୍ରଥମେ ଦେଖ, ଏହା ଉପରକୁ ଯାଉଛି, ପୁଣି ନିଜ ସ୍ଥାନକୁ ଫେରି ଆସୁଛି ଏବଂ ପୁଣି ପଛକୁ ଯାଇ ପୁଣି ନିଜ ସ୍ଥାନକୁ ଫେରି ଆସୁଛି। ତାହେଲେ ଏ ପ୍ରକାର ଗତିକୁ ଆମେ କ'ଣ କହିବା ନା ଦୋଳନ ଗତି ବୋଲି କହିବା। ତାହେଲେ ଦୋଳନ ଗତି କାହାକୁ କହିବା ପଚାରିଲେ ଆମେ କ'ଣ ଲେଖିପାରିବା ନା ଗୋଟିଏ ଦୋଳାୟମାନ ବସ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ପରେ ତାହାର ଗତିର ପୁନରାବୃତ୍ତିକୁ ଦୋଳନ ଗତି କୁହାଯାଏ। ତୁମେ ଦେଖିଥିବା କେତେକ ଦୋଳନ ଗତିର ଉଦାହରଣ ଲେଖ। ଆମେ ଦେଖିବା ଯେ କାନ୍ଥ ଘଣ୍ଟାରେ ପେଣ୍ଡୁଲମର ଗତି, ତୁମର ଘଣ୍ଟା ଚିତ୍ର ଦିଆହେଇ ଲକ୍ଷ୍ୟ କର। ଗୀତ ବୋଲିଲା ବେଳେ ସ୍ୱରତନ୍ତ୍ରର ଗତି, ଝୁଲଣିରେ ଝୁଲୁଥିବା ପିଲାର ଗତି, ବା ଗୋଟିଏ କଂସାକୁ ବାଡ଼େଇଲେ କଂସା ଫେନ୍ଦର ଗତି, ଏଗୁଡ଼ିକ ଗୋଟିଏ ଗୋଟିଏ ଦୋଳନ ଗତିର ଉଦାହରଣ ହେଇପାରିବ। ତାହେଲେ ଆମେ ଏଇଠି କି କି ଗତି ବିଷୟରେ ଜାଣିଲେ ନା ପ୍ରଥମଟି ଥିଲା ସରଳ ରୈଖିକ ଗତି, ଦ୍ୱିତୀୟଟି ଥିଲା ବୃତ୍ତୀୟ ଗତି, ତୃତୀୟଟି ଥିଲା ଦୋଳନ ଗତି ଏବଂ ଚତୁର୍ଥଟି ଥିଲା ଆବର୍ତ୍ତୀ ଗତି। ତାହେଲେ ଆମେ ବିଭିନ୍ନ ଗତି ବିଷୟରେ ଜାଣିସାରିଲେ। ଆଚ୍ଛା ପିଲାମାନେ, ତୁମେମାନେ ସବୁ ବିଭିନ୍ନ ପ୍ରକାର ଗତି ବିଷୟରେ ତ ଜାଣିଲ, ପଢ଼ିଲ, ବୁଝିଲ ମଧ୍ୟ। ବର୍ତ୍ତମାନ ଆମେ ଦେଖିବା ଗୋଟିଏ ବସ୍ତୁରେ ଏକାଧିକ ଗତି କିପରି ସମ୍ଭବ ହୋଇଥାଏ। ବର୍ତ୍ତମାନ ତୁମେ ସେଟାକୁ ଭଲ ଭାବରେ ବୁଝ ଆଉ ମନ ଦେଇ ଶୁଣ। ପିଲାମାନେ, ତୁମେମାନେ ସବୁ ମେସିନ୍ ଦେଖିଥିବ, ସିଲେଇ ମେସିନ୍, ଯେଉଁଥିରେ ଦରଜି ସାର୍ଟ କିମ୍ବା ପ୍ୟାଣ୍ଟ ସିଲେଇ କରେ। ମେସିନ୍ରେ ଗୋଟିଏ ସ୍ଥାନରେ ଅଛି, ଦରଜି ପାଦର ଚାଳନା ଫଳରେ ମେସିନ୍ ଚକ ଏକ ବୃତ୍ତାକାର ପଥରେ ଘୂରେ ଏବଂ ମେସିନ୍ର ଛୁଞ୍ଚି ଉପର ତଳ ହୋଇ ସରଳ ରୈଖିକ ଗତି କରିଥାଏ। ଦେଖ, ମେସିନ୍ରେ ଗୋଟିଏ ଚକ ଅଛି। ଦରଜି ଯେତେବେଳେ ତା'ର ପାଦ ଚାଳନା କରେ, ସେ ଚକଟିର ଗତି ହେଉଛି ବୃତ୍ତୀୟ ଗତି। ସେ ଚକଟିର ବୃତ୍ତି ହେଉଛି କ'ଣ ନା ବୃତ୍ତୀୟ ଗତି, ବୃତ୍ତାକାର ପଥରେ ଘୁରୁଛି ଏବଂ ତା'ର ଛୁଞ୍ଚିକୁ ଲକ୍ଷ୍ୟ କର, ସେ ଉପର ତଳ ହୋଇକି ଗତି କରେ। ତାହେଲେ ଏଇ ଯେଉଁ ଉପର ତଳ ହୋଇ ଗତି କରେ, ଏହା କୁହାଯାଏ କ'ଣ ନା ସରଳ ରୈଖିକ ଗତି। ତାହେଲେ ଏଇଠି ଦୁଇ ପ୍ରକାର ଗତି ଆମେ ପାଇଲେ। ବସ୍ତୁ ହେଉଛି ଗୋଟିଏ ସିଲେଇ ମେସିନ୍, କିନ୍ତୁ ଗତି ପାଇଲେ ଦୁଇ ପ୍ରକାର। ସେଇଭଳି ଚିତ୍ରଟିକୁ ଦେଖ। ଏ ଚିତ୍ରରେ ତୁମେ କି ପ୍ରକାର ଗତି ଅନୁଭବ କରୁଛ ନା, ସୂର୍ଯ୍ୟ ଚାରିପାଖରେ ପୃଥିବୀ ଘୂର୍ଣ୍ଣନ କରିବା ହେଉଛି ବୃତ୍ତୀୟ ଗତିର ଉଦାହରଣ। ପୂର୍ବରୁ ମୁଁ କହିସାରିଛି ଯେ ତାହା ସୂର୍ଯ୍ୟଙ୍କୁ ଏକ ବୃତ୍ତାକାର ପଥରେ ଅତି ବୃତ୍ତାକାର ପଥରେ ଗତି ଅତିକ୍ରମ କରିଥାଏ, ନାଇଁ କି? ତାହେଲେ ଏଇଟାକୁ, ଏ ଯେଉଁ ଘୂର୍ଣ୍ଣନ କରିବାଟାକୁ ଆମେ ଘୂର୍ଣ୍ଣନ ଗତି ବୋଲି କହିପାରିବା ବା ବୃତ୍ତୀୟ ଗତିର ଉଦାହରଣ ଦେଇଥିଲେ। କିନ୍ତୁ ଯେତେବେଳେ ପୃଥିବୀ କ'ଣ କରୁଛି ନା ନିଜ ଅକ୍ଷ ଚାରିପାଖରେ ଘୁରୁଛି, ସେତେବେଳେ ଆକୁ ଆମେ କ'ଣ କହିବା ନା ଆବର୍ତ୍ତୀ ଗତି ବୋଲି କହିବା। ଯେତେବେଳେ ସୂର୍ଯ୍ୟ ଚାରିପାଖରେ ଘୁରୁଛି, ତାକୁ ଆମେ ବୃତ୍ତୀୟ ଗତି କହିଥିଲା ବେଳେ ନିଜ ଚାରିପାଖରେ ଘୁରିବାକୁ ଆମେ ଆବର୍ତ୍ତୀ ଗତି ବୋଲି କହିଲେ। ତାହେଲେ ସୂର୍ଯ୍ୟ ଚାରିପାଖରେ ଘୁରିବା ଯୋଗୁଁ ତାକୁ ଆଉ କ'ଣ କୁହାଯାଇଥାଏ ନା ପରିକ୍ରମଣ ଗତି ବୋଲି ମଧ୍ୟ କହିଥାଏ, ଯାହାଫଳରେ ଋତୁ ପରିବର୍ତ୍ତନ ହୋଇଥାଏ। ଏବଂ ନିଜ ଚାରିପାଖରେ ଘୁରିବାକୁ ଆବର୍ତ୍ତୀ ଗତି କୁହାଯାଏ, ଯାହାଦ୍ୱାରା କି ଦିନ ରାତି ସମ୍ଭବ ହେଇଥାଏ। ତାହେଲେ ପୃଥିବୀରେ ମଧ୍ୟ ଆମେ ଦୁଇ ପ୍ରକାର ଗତି ଲକ୍ଷ୍ୟ କଲେ। ସେଇଭଳି ଗୋଟିଏ କାନ୍ଥ ଘଣ୍ଟା, ଚନ୍ଦ୍ରର ପୃଥିବୀ ପ୍ରଦକ୍ଷିଣ ଏବଂ ସର୍କସରେ ଦେଖାଉଥିବା ବିଭିନ୍ନ ପ୍ରକାର ଗତି, ଏସବୁକୁ ଆମେ ଉଦାହରଣ ରୂପେ ନେଇପାରିବା। ଗୋଟେ ସାଇକେଲର ଗତି ଦେଖ। ସାଇକେଲରେ କ'ଣ ହେଉଛି ନା ସାଇକେଲ ଚାଳକ ଯେତେବେଳେ ସାଇକେଲରେ ପେଡ଼ଲିଂ କରୁଛି, ସେତେବେଳେ ସିଏ ବୃତ୍ତୀୟ ଗତିରେ ପେଡ଼ଲିଂ କରୁଛି। ଚକ ମଧ୍ୟ ତା'ର କ'ଣ ହେଉଛି ନା ବୃତ୍ତୀୟ ଗତିରେ, ସାଇକେଲ ଚକର ଗତି ହେଉଛି ବୃତ୍ତୀୟ ଗତି ହେବ। କିନ୍ତୁ ସାଇକେଲର ଗତି କ'ଣ ଥିବ? ସାଇକେଲ କ'ଣ ବୃତ୍ତାକାର ପଥରେ ଗତି କରେ କି? ନା, ସାଇକେଲ କ'ଣ କରେ ନା ଏକ ସରଳରେଖାରେ ଗତି କରେ। ତେଣୁ ସାଇକେଲର ଗତି ପଡ଼ିଲେ କ'ଣ ଲେଖା ହେବ ନା ସରଳରେଖୀୟ ଗତି। କିନ୍ତୁ ସାଇକେଲ ଚକର ଗତି ପଡ଼ିଲେ କ'ଣ ଲେଖା ହେବ ନା ହେଉଛି ବୃତ୍ତୀୟ ଗତି। ବୁଝିହେଲା? ତାହେଲେ ସାଇକେଲରେ ଆମେ କ'ଣ ପାଇଲେ ନା ଦୁଇ ପ୍ରକାର ଗତି ପାଇଲେ। ଗୋଟେ ହେଲା ବୃତ୍ତୀୟ ଗତି, ଗୋଟେ ହେଲା ସରଳରେଖୀୟ ଗତି। ସାଇକେଲ ପେଡ଼ାଲର ଗତି ମଧ୍ୟ ହେଉଛି ବୃତ୍ତୀୟ ଗତି ହେଲା। ତାହେଲେ ଆମେ ଏମିତି ସବୁ ବିଭିନ୍ନ ପ୍ରକାର ପାଇଲେ। ସେଇଭଳି ଆମେ ହାତ ଚକ୍ରି ବାଣର ଗତିକୁ ମଧ୍ୟ ଉଦାହରଣ ରୂପେ ନେଇପାରିବା। ତେବେ ଦେଖିଲେ ତ ପିଲାମାନେ, ଏବେ ଗୋଟିଏ ବସ୍ତୁରେ କିପରି ଏକାଧିକ ଗତି ଆମେ ଲକ୍ଷ୍ୟ କଲେ। ତାହେଲେ ଏହାକୁ ଗୋଟିଏ ବସ୍ତୁରେ ଏକାଧିକ ଗତି ବୋଲି କୁହାଯାଇଥାଏ। ତାହେଲେ ଆଜି ପାଇଁ ତୁମର ପାଠଟି ତ ଶେଷ ହେଇଛି। ବର୍ତ୍ତମାନ ଆମେ ଦେଖିବା ଏଥିରୁ ଆମେ କ'ଣ ଶିଖିଲେ। ଆମେ ଦେଖିଲେ ଯେ ସମୟ ଅନୁସାରେ ବସ୍ତୁ ବା ତା'ର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଯେଉଁ ବସ୍ତୁ ସମୟ ସହ ନିଜର ସ୍ଥାନ ପରିବର୍ତ୍ତନ କରେ, ତାହାକୁ ଗତିଶୀଳ ବସ୍ତୁ କୁହାଯାଏ। ଯେଉଁ ବସ୍ତୁ ସମୟ ସହ ନିଜ ସ୍ଥାନ ପରିବର୍ତ୍ତନ କରେ ନାହିଁ, ତାହାକୁ ସ୍ଥିର ବସ୍ତୁ କୁହାଯାଏ। ଗତି ବିଭିନ୍ନ ପ୍ରକାର, ଯଥା ସରଳରୈଖିକ, ବୃତ୍ତୀୟ, ଆବର୍ତ୍ତୀ, ଦୋଳନ ଇତ୍ୟାଦି।